ମନ ଦେଇ ଦେଖିବା ଆସ ଭଲ କରି ଶିଖିବା ପିଲାମାନେ ଆମେ ସପ୍ତମ ଶ୍ରେଣୀର ଯେଉଁ ଭିଡ଼ିଓ ଗୋଟେ ଛଡ଼ା ହେଇଛି ଛାୟାଚିତ୍ର ବା ସୁଲେଇର ଛାୟା ଯେଉଁ ସେଡ଼ିଂ ଆମେ କହୁଛେ ଆମେ ସେଇଟା ପ୍ରଥମେ ଯେଉଁ ଭିଡ଼ିଓଟା ଛାଡ଼ିଥିଲୁ ସେଇଟା କଲରିଂ କରିକି ଛାଡ଼ିଛୁ ୱାଟର୍ କଲର୍ ଚିନ୍ତା କଲୁ କି ତାକୁ ପ୍ରକୃତର ସେଡ଼ିଂଟା ଯେହେତୁ ଅଛି ପରୀକ୍ଷାରେ ପଢ଼ିଲେ ପିଲାମାନେ କେମିତି କରିବେ ସେଇଟାକୁ ଆମେ ଆଉଥରେ ଛାଡ଼ିଲୁ ତେଣୁ ମୁଁ ଏତେ ଆଉ ତା ଭିତରକୁ ଯାଉନି ଆଉ ଖାଲି ଜଷ୍ଟ ମନେ ପକେଇ ଦେଉଛି ସୁଲେଇଟା କେମିତି ହେବ ୟାପରେ ଏଇ ଯେଉଁ ଭିଡ଼ିଓଟି ଯାଉଛି ନେକ୍ସଟ ପାର୍ଟ ଟୁ ସେଥିରେ ଆମେ ତ ତୁମେମାନେ ଜାଣିଛ ପେନସିଲ୍ରେ କେବଳ ସେଡ଼ିଂ ହୁଏ ନା ଆମେ କ'ଣ କରୁଛୁ ଏଥର ପେନସିଲ୍ ନ କରିକି ପ୍ଲାଷ୍ଟିକ୍ କ୍ରେୟନ୍ସ କଲର୍ ଯେଉଁ କଲର୍ ତୁମେ ବ୍ୟବହାର କରୁଛ ସେଇଥିରେ କେମିତି ସେଡ଼ିଂ କରାଯାଇଛି ସେଇ କଥାଟା ଶିଖାଯିବ ଏବେ ଦେଖିଦେବା ଟିକେ ଆଉଥରେ ସୁଲେଇଟା କେମିତି ହେଉଛି ଦେଖ ଷ୍ଟେପ୍ ୱାନ୍ ସରିଛି ବର୍ତ୍ତମାନ ତାକୁ ହାଲକା ଯଦି ଦେଇଦେବା ଷ୍ଟେପ୍ ୱାନ୍ଟା ଯେମିତି ଆଗକୁ ବତାଇବା ସେମିତି ହେଲା ବର୍ତ୍ତମାନ ଆମେ ଫିନିସିଂ କରିବା ଉପର ଆଡ଼ୁ ସାରିବା ତୁମେ ଚାହିଁଲେ ବି ମନକୁ ଡିଜାଇନ୍ ଚେଞ୍ଜ କରିପାରିବ କିଛି ଅସୁବିଧା ନାହିଁ ସେଥିପାଇଁ ସୁନ୍ଦର ଭାବ ନହେଲେ ଯାହା ଶିଖା ହେଲେ ତାହା କରିବ ହେଲା ଦେଖ ଏଇଠୁ ଆସିଲା ଆସିଲା ଡିଜାଇନ୍ କରିବା ଡବ୍ଲ୍ୟୁ ଡବ୍ଲ୍ୟୁ ହେବା ବୁଝୁଛ ତ ଏଇ ଯେମିତି ଆମେ ଅନେକ ଥର ଶିଖିଛେ ଷଷ୍ଠ ଶ୍ରେଣୀ ଶିଖିଛେ ପଞ୍ଚମ ଶ୍ରେଣୀ ଶିଖିଛେ ଏଇ ଏଇ ଡିଜାଇନ୍ଟା ବର୍ତ୍ତମାନ ଯେଉଁ ଭିଡ଼ିଓଟା ପାର୍ଟ ଟୁ ଭିଡ଼ିଓ ଯେଉଁ ଛଡ଼ା ହେବ ସେଇର ଏଇ ଡିଜାଇନ୍ଟା ହେଇଛି ସେପାଇଁ ଏଇ ଡିଜାଇନ୍ଟା କିଣିଛି କହିଲେ ଆମର ଅଲଗା ଡିଜାଇନ୍ ଅଛି ସେ ଅଲଗା ଡିଜାଇନ୍ଟା ଆଗରୁ ଆଗ ଭିଡ଼ିଓରେ ପଡ଼ିସାରିଛି ବୁଝିପାରିବ ଆଉ ଟିକେ ଦେଖିଦେ ଆମେ ୟା ଭିତରେ ବି ଚାହିଁଲେ ଡିଜାଇନ୍ କରିପାରିବା କରିଦେବା ହେଲା ଏଥିରେ ଆମେ ଆଉ ଟିକେ ଡିଜାଇନ୍ କରିଦେବା ସୁନ୍ଦର ଲାଗିବ ବେଶୀ କାହିଁକିନା ତ ସେଡ଼ିଂ ଦେଇଦିଆ ହେବ ଏତିକି ହେବ
लाइक टे करि हमको उत्साहित करंतु सब्सक्राइब करंतु नुवा नुवा वीडियो पांतु कमेंट बॉक्स रे निजरो मतामत दियंतु शेयर करय को जेमिति केही भूलि न जांतु।